ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଖୁସି କରିବା ପାଇଁକି ଗୋଟେ ନୂଆ ଚିନ୍ତାଧାରାର ଭିଡ଼ିଓ ସବୁ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। କହୁ କହୁ କହିଦେଲି, ଆପଣ ଫାଷ୍ଟ ପାର୍ଟ ଦେଖିଥିଲେ। ଆଜିର ଟପିକ୍ ହେଉଛି ପ୍ରତିଶୋଧ ପରାୟଣ ପ୍ରିୟା। ତ ମୋ ପ୍ରିୟା ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି। ପ୍ରେମରେ ପଡ଼ିଲା ପରେ ଖୁସି ଲାଗେ, କିନ୍ତୁ ପ୍ରେମରୁ ଯେତେବେଳେ ବାହାରି ଯାଅ ଯେଉଁ କଷ୍ଟ ହୁଏ, ସେଇ କଷ୍ଟଟା ମୋ ପ୍ରିୟା ଦେଉଛି। ଆପଣମାନେ ଚିନ୍ତା କରୁଥିବେ କି ମୋ ପ୍ରିୟା ପ୍ରତିଶୋଧ ନେଉଛି ଯେ କେମିତି ନେବ, ମୋ ଉପରୁ ବୋଲୁଅ ଫୋପାଡ଼ୁଥିବ କି ମୋ ଉପରକୁ ଚପଲ ମାରୁଥିବ କି କେଉଁ ଟୋକାଙ୍କୁ ଡକିଙ୍ଗିରି ମୋତେ ବାଡ଼େଇଥିବ, ଏମିତି ଭାବିଛନ୍ତି କି? ନାଇଁ ନାଇଁ, ଆପଣ ଯାହା ଭାବିଛନ୍ତି କିନ୍ତୁ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ କ'ଣ ଭାବିଛି ବା ମୋ ପ୍ରିୟା ମୋ ପାଇଁ କ'ଣ କରିଥିଲା, ମୁଁ ସେଗୁଡ଼ା ଆପଣଙ୍କୁ ଟୋଟାଲି ଭିଡ଼ିଓରେ ଜଣେଇବି। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଅନେକ ଦିନ ତଳର କଥା, ଅନେକ ମାନେ ଅଧିକା ଜାଣନ୍ତୁନୁ, ମାତ୍ର 7-8 ବର୍ଷ ତଳର କଥା। ଦଶମ ସରିଲା ତ ବାପା ମୋତେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଛାଡ଼ିଲେ, ଆମ ରାଜ୍ୟର ରାଜଧାନୀ। ଏତେ ବଡ଼ ଜାଗା, ସୋ ସେ ଜାଗାରେ ମୁଁ ଚିନ୍ତିତ ହେଇଗଲି, କ'ଣ କରିବି, ନୂଆ ନୂଆ ଯାଇଛି। ଘରେ ବି ଆମର ଚିନ୍ତା, ମୋ ପୁଅ ରାଜଧାନୀକି ପାଠ ପଢ଼ିବାକୁ ଯାଇଛି। ତ ସେଇଠୁ ମୁଁ ମନେ ମନେ ଚିନ୍ତା କଲି, କ'ଣ କରିବି ଏତେ ବଡ଼ ଏରିଆରେ। ହଉ, ଯାହା ହଉ ବି କିଛି ଦିନ ଏମିତି ଆଡ଼ଜଷ୍ଟମେଣ୍ଟ ହେଇଗଲା। ମୁଁ ସେମାନଙ୍କ ପାଖରେ ରହିଗଲି, ମୋ ସାଙ୍ଗମାନେ କିଛି ମିଳିଗଲେ, ରାଜଧାନୀ ସହରୀ ଛୁଆ ମିଳିଗଲେ କିଛି, ସେମାନଙ୍କ ପାଖରେ ମୁଁ ଆଡ଼ଜଷ୍ଟମେଣ୍ଟ ରହିଗଲି। ପାଠପଢ଼ା ବହୁତ ଚାଲିଲା, କାହିଁକିନା ଯେହେତୁ ମୁଁ ଏତେ ପଇସା ଖର୍ଚ୍ଚ କରି ଯାଇଛି, ଗାଁରୁ ଯାଇଛି ସହରକୁ, ତ ମୁଁ ଯେତେବେଳେ ଯାଇଛି ଏତେଟା ପାଠ ପଢ଼ିବା ପାଇଁ, ମନରେ ଯାହା ଟିକେ ଡର ରହିବ। ସହରୀ ପିଲା ମୋତେ କାଳେ କ'ଣ କହିବେ, ମନରେ ଡର ରହୁଥିଲା। ତ ସେଇ ଭୟରେ ମୁଁ ପାଠ ପଢ଼ିଛି, ନହେଲେ ମୋର ପାଠ ପଢ଼ିବା କିଛି ଇଚ୍ଛା ନଥିଲା। ଏମିତି ତ ଦଶମରେ ଗାଁରେ ବୁଲି ବୁଲି ଯାଇଥିଲି, ମୁଁ ପାଠ ପଢ଼ିବି ଜାଣିଛନ୍ତି, ସେମିତି ପାଠ ପଢ଼ୁଛି। ତ ମୁଁ ପାଠ ପଢ଼ିଲି, ଯାହା ହଉ କଷ୍ଟମଷ୍ଟେ 2-4 ମାସ ପଢ଼ିଲି। ତ ପାଠ ପଢ଼ା କେତେ କଷ୍ଟ ଆପଣମାନେ ସବୁ ଜାଣିଥିବେ। ସେଇ ଟ୍ରାଜେଡ଼ି ସିନ୍ ଭିତରେ ମନ ଟିକେ ରୋମାନ୍ସ ଆଡ଼ିକି ଗଲା। ଇଚ୍ଛା ହେଲା କି ପ୍ରେମ ଗହୀରରେ ଟିକେ ବୁଲିବା, ପ୍ରେମ ସମୁଦ୍ରରେ ଟିକେ ପହଁରିବା, ଏଇଭଳିଆ ମନରେ ଭାବନା ଆସିଲା। ଯେହେତୁ କଅଁଳ ବୟସ, ପ୍ରେମ ପାଇଁ ବି ଉପଯୁକ୍ତ, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ସେ ମନଟା ଯେହେତୁ ମୋର ସେ ଆଡ଼ିକି ଗତି କଲା, କୁଆଡ଼େ ବାଟ ଖୋଜିବ, କେମିତି କୁଆଡ଼େ କେଉଁ ବାଟେ ଯିବ? ଯେତେବେଳେ ଇଚ୍ଛା ହେଇଛି ସେ ପ୍ରେମଟା କରିବି, ମାନେ ମୁଁ ବାଟ ଖୋଜିକି କେମିତି ପାଇବି? ଏମିତି ହଉ ରଙ୍ଗ ନମ୍ବରରେ ମୋର ଗୋଟେ ଝିଅ ସହିତ ଚାଟିଂ ହେଇଗଲା। ତ ଝିଅଟି କ'ଣ କଲା ବି, ସିଏ ବି ଶଳା ଆଡ଼ଭାନ୍ସ ଟାଉନ୍ ଛୁଆ, ସିଏ କାହିଁ ମାନିବେ? ତ ସିଏ ବି ପ୍ରେମ ଦରିଆରେ ମୋ ସହିତ ପହଁରିଲା। ନୂଆ ନୂଆ ପ୍ରେମ, ଶ୍ରାବଣରେ ବି ଫଗୁ ବିଞ୍ଚିଲା ଲାଗିଲା, ଯେମିତିକି ସତିକି ଅପୂର୍ବ ଆନନ୍ଦ ଆକାଶରୁ ମିଳିଯାଇଛି ବା ସ୍ୱର୍ଗରୁ ଅପୂର୍ବ ଆନନ୍ଦ ମିଳିଯାଇଛି। ବହୁତ ଖୁସି ମୁଁ, ଦିନ ରାତି କଥାବାର୍ତ୍ତା, ନା ଖାଇବାର ମନ ଅଛି ନା ପିଇବାର ମନ ଅଛି। ଆ ବାପା ବୋଉଙ୍କୁ ଡେଲି କଲ୍ କରୁଥିଲି, ହଁ, ବାପା ବୋଉଙ୍କୁ ବି ଭୁଲିଗଲି। ନୂଆ ପ୍ରେମିକ ପାଇ ତାକୁ ଯଦି ମୁଁ ଫୋନ୍ ନ କରିବି, ହ୍ୟାଲୋ ଜାନୁ, କାହିଁ ଫୋନ୍ କରୁନ? ଜାଣିଛନ୍ତି ଆପଣମାନେ, ଯଦି ପ୍ରେମରେ ପଡ଼ିଥିବେ ତାହେଲେ ଏଇଭଳିଆ ସିନ୍ ଆସେ। ମୁଁ ମଧ୍ୟ ସେଇ ସିନ୍ ଦେଇ ଗତି କଲି। ରାତି 12ଟା ପର୍ଯ୍ୟନ୍ତ ନ ଖାଇ ନ ପିଇକିରି କଥା ହେଲି। ତ ଏମିତି ବହୁତ ଦିନ, ପ୍ରାୟ 3-4 ମାସ ଚାଲିଲା, ବହୁତ ମଜା ଲାଗିଲା। ଆଉ ପ୍ରେମ ଦରିଆରେ ଯଦି ଆପଣ ପହଁରିବେଛନ୍ତି, ଯେଉଁ କଷ୍ଟ, ଗୋଡ଼ ହାତ ପିଟି ପିଟି ଯେମିତି ଲାଗେ, ଆଉ ଯଦି ପହଁରିକି ଅଧିକା ବାଟ ପଳେଇଗଲେ ପଛକୁ ରିଟର୍ଣ୍ଣ କରିପାରିବେନି, କାହିଁକିନା ବଳ ସବୁ ସରିଯାଇଥିବ। ସେ ଯେଉଁ କଷ୍ଟ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଏମିତି ଭିତରେ ମୋ ପ୍ରେମଟା ବହୁତ କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ଚାଲିଲା। ଯେମିତି ପ୍ଲେନ୍ ବା ସମତଳ ରାସ୍ତାରେ ଆମେ ଅତିକ୍ରାନ୍ତ କଲାବେଳେ ବାଟରେ ଗୋଟେ ହମ୍ପସ୍ ଆସେ, ସେହିପରି ଗୋଟେ କଳା ବାଦଲ ମୋ ଜୀବନରେ ଆସିଗଲା। ସେ କଳା ବାଦଲ କେଉଁ ରୂପରେ ଆସିଲା ଆପଣମାନେ ଜାଣିଛନ୍ତି? ଟଙ୍କା, ଯାହାକୁ ମୁଁ ଡରେ। ମୋ ପ୍ରେମିକା ଥରେ ମୋତେ 5000 ଟଙ୍କା ମାଗିଲା। ଫୋନ୍ କରି କହୁଛି, ଜାନୁ, ମୋର 5000 ଦରକାର। ମୁଁ କହିଲି, କ'ଣ ହେବ କି? ନା, ମୁଁ ଟିକେ ମାର୍କେଟିଂ କରିବି। ଶଳା, ମୁଁ ତ ଏକ ନମ୍ବର କଞ୍ଜୁସ ଶଳା, ଟଙ୍କାଟେ ଛାଡ଼ିବା ଲୋକ ନୁହଁ। ମୁଁ ତାକୁ ଗୋଟେ 5000 ଲକ୍ଷ ଦେବି, 5000 ଟଙ୍କା ଦେବି? ସେ ତା ହାତରେ 6 4 ମାସ ବୁଲିଛି, ପୁଣି ବାଇସାଇକେଲରେ ବୁଲେଇକିରି, ଗାଡ଼ି ନାହିଁ କି ଅଟୋ ଭଡ଼ା ନାହିଁ। ଶଳା, ତାକୁ ଅଟୋ ଭଡ଼ା ଦେଇ ବୁଲେଇବି ତ ମୁଁ ପୁଣି ତାକୁ ଗୋଟେ 5000 ଦେବି? ମନରେ ସବୁ ଚିନ୍ତା କଲି, ଶଳା, ତାକୁ 5000 କାହିଁକି ମୁଁ ଦେବି? ସେ କ'ଣ ମୋ ବଡ଼ କିରେ ହଳ କରି ଯାଇଥିଲା? ବୁଲିଗଲି, ଦରକାର ନାହିଁ। ସେ ଶଳା ବି ରାଗିକି ମୋତେ କହିଲା, ତୋ ଭଳିଆ ବୟଫ୍ରେଣ୍ଡ ମୋର ଦରକାର ନାହିଁ, ତୁ ଶଳା ନିକମା ବୟଫ୍ରେଣ୍ଡ, ମୋର ଟଙ୍କାଟା ଦରକାର ନାହିଁ ଭାଇ, ତୁ ବି ଯା। ହଁ, ମୋତେ ରିଜେକ୍ଟ କରିଦେଲା। ସେ ରିଜେକ୍ଟ କରିଦେଲା, ସେତିକିରେ ହେଇଥିଲେ କଥା ସଜିଥାନ୍ତା, ମୁଁ ବି ଏତେ ଦୁଃଖ କରିନଥାନ୍ତି। ତ କ'ଣ ହେଲା, ଶଳା ପ୍ରତିଶୋଧ ପରାୟଣ ହେଇଗଲା। ଆପଣ ଭାବୁଛନ୍ତି ମୋତେ ସେ ପଥର ଫୋପାଡ଼ିଲା କି? ନା ନା, ସେ ଡିଜିଟାଲ ଯୁଗ ଛୁଆ, ମଡ଼ର୍ଣ୍ଣ ଯୁଗ ଛୁଆ, ସହର ଛୁଆ। ସେ ମୋତେ କ'ଣ କଲା ନା ଇମୋସନାଲ୍ ଅତ୍ୟାଚାର କରି ମାରିଲା। ତ କ'ଣ କହିବି, ଆସନ୍ତୁ ଦେଖିବା କ'ଣ ସେ କରିଛି ମୋ ପାଇଁକି। ତ ସେ କ'ଣ କରିବ ନା, ତାର ଗୋଟେ ସାଙ୍ଗକୁ, ପୁଅ ସାଙ୍ଗକୁ କନଫରେନ୍ସ ରଖିଦେବ, କହିବ ତାକୁ କହ, ମାନେ ତା ସାମ୍ନାରେ, ମୋ ସାମ୍ନାରେ ତାକୁ କହିବି I love you. ସେ କହିବ, ତ ସେ ପୁଅଟା ବି I love you. କେଡ଼େ ବେହିଆ ପୁଅଟା, ତୁ ଶଳା ଜାଣିଛୁ ତା ଗର୍ଲଫ୍ରେଣ୍ଡ, ତାକୁ କାହିଁ ତୁ I love you କହିବୁ? ସେ ଶଳା ବେହିଆକୁ, ଇଏ ବି ସେ ଇଏ ବି ତାକୁ I love you କହିବ। ତ ମୋ ମନ ସେଠି କ'ଣ ହେବ ଆପଣ ଭାବିପାରୁଥିବେ। ଆପଣମାନେ ଯଦି ପ୍ରେମ କରିଥିବେ, ତାହେଲେ ଆପଣମାନେ ସେଇ ରାସ୍ତାରେ ଯାଇଥିବେ, ତାହେଲେ ଜାଣିବେ। ମୋତେ ବି ସେମିତି କଷ୍ଟ ଲାଗିଲା। ମୁଁ କହିଲି ହଉ, ଭଲ ତ ପାଇଛି, ଯଦି କାଦୁଅରେ ଗୋଡ଼ ପୁରେଇଛି ଗୋଡ଼ ଧୋଇବି। ଭଲ ପାଇଛି, ନାମ ନେବି, ନେ ନାମ। ସେଠୁ ବାପା ମାଆଙ୍କୁ ଭୁଲିଥିଲି, ଫୋନ୍ କରୁନଥିଲି। ଶଳା ପ୍ରେମିକା ପାଇଛି, ବାପା ମାଆଙ୍କୁ କିଏ ନା ଫୋନ୍ କରୁଛି? ବାପାଙ୍କୁ ତ ଡେଲି କଥା ହେବି। ତ ଏମିତି ଗଲା। ତ ସେ କ'ଣ କରିବ, ପୁଣି ମଝିରେ ମଝିରେ ମୋ ଘର ସାମ୍ନା ଦେଇ ପଳେଇବ, ବେଲ୍ ଲଗେଇଦ, ଗୋଟେ ବଡ଼ ବଡ଼ ଗାଡ଼ି ଧରିକିରି। ସହରୀ ଟୋକା କ'ଣ ଅଛି, ବଡ଼ ଗାଡ଼ି ଧରେ ପେ ପେ। ମୁଁ ବାହାରି ଗଲା ବେଳକୁ ଫ୍ଲାଇଂ କିସ୍ ମାରି ପଳେଇବ। ଉଫ୍, ଯେଉଁ କଷ୍ଟ, ହୃଦୟ ସେ କେଉଁ ପାଟେ ଅଛି ମୁଁ ଜାଣିନି, ସେଇ ପାଟେ ମୋର ବାଜିଯାଏ। ସେଠୁ ମନେ ମନେ ଚିନ୍ତା କଲି, ଏ ଶଳାଟା ମୋତେ କ'ଣ ଏତେ କଷ୍ଟ ହେଉଛି, ମୁଁ ୟାକୁ ପାନେ ଦେବି, ମୁଁ ବି ୟାକୁ ପ୍ରତିଶୋଧ ନେବି। କ'ଣ ଭାବୁଛନ୍ତି, ମୁଁ କେମିତି ପ୍ରତିଶୋଧ ନେଇଥିବି? କିଛି କଲିନି, ସାଇକେଲ ଧରି ଘରୁ ପଳେଇଲି ସିଧା ଭୁବନେଶ୍ୱର ଆସି ଆମ ଘରେ। ଶଳା ତା ପଠୁ ମୋତେ ସେ ପାଇଲାନି, ନମ୍ବର ବ୍ଲକ୍ କରିଦେଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।